Devi bir salatına koy gelir. Tapadan da. काल श्री श्री ठाकुर रथो चरण कोटि कोटि प्रणाम। परमाराध्या जगत जननी श्री श्री बड़मां रथो चरण कोटि कोटि प्रणाम। जगताचार्य श्री श्री बड़दा रथो चरण कोटि कोटि प्रणाम। प्रधान आचार्य परम पूज्यपाद श्री श्री दादा रथो चरण कोटि कोटि प्रणाम। पूजनीय बाबा श्री चरण गुरु परिवार समस्त श्री चरण मोर कोटि कोटि प्रणाम। ଆଜି ଏକ ବିଶିଷ୍ଟ ବିଶେଷ ତିଥି ଶୁଭ ତାଳ ନବମୀ ତିଥି ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କ ଶୁଭ ଆବିର୍ଭାବର ତିଥି ତାଙ୍କର ଆଜି 134ତମ ଆବିର୍ଭାବ ତିଥି। ସବୁ ସତ୍ସଙ୍ଗ କେନ୍ଦ୍ର ମନ୍ଦିରରେ ଅନଲାଇନ୍ରେ ଏଇ ସତ୍ସଙ୍ଗ ଆୟୋଜିତ ହୋଇଚାଲିଛି। ତାଙ୍କର ଏଇ ଜନ୍ମ ତିଥିକୁ ପାଳନ କରିବା ପାଇଁ ଉତ୍ସବ ମୁଖର କରିବା ପାଇଁ ସେଇ ଅବସରରେ ସଦ୍ୟ ସନ୍ଧିଗ୍ଧ ଏଇ ଯେଉଁ BCCର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। 501 ଦିନରେ ପହଞ୍ଚିଛି ତାଙ୍କର ଏଇ ଗ୍ଲୋବାଲ ସତ୍ସଙ୍ଗ। ତେବେ ଏଇ ସତ୍ସଙ୍ଗରେ ସେ ପରିଚାଳନା କରୁଥିବା ସଦ୍ୟ ସନ୍ଧିଗ୍ଧ ଏବଂ ଏଥିରେ ଯୋଗ ହେଇଥିବା ଅନଲାଇନ୍ରେ ସତ୍ସଙ୍ଗର ପୁତ ପାଞ୍ଜାଧାରୀ ରୀତି ଗଧିର ଯେଉଁ ଯାଜକ ମଣ୍ଡଳୀ ସତ୍ସଙ୍ଗୀ ଭାଇମାନେ ସତ୍ସଙ୍ଗୀ ମାମାନେ ସେମାନଙ୍କର ପରିବାର ବର୍ଗ ସମସ୍ତଙ୍କୁ ମୋର ଏଇ ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟଗୁରୁ। ତେବେ ଆଜି ଏଇ ବିଶେଷ ଦିନରେ ପୂଜ୍ୟ ବିନାୟକ ଭାଇଙ୍କ ପାଖରୁ ଅନେକ ଉପଦେୟ କଥା ଆପଣମାନେ ଶୁଣିଛନ୍ତି ଏବଂ ସମସ୍ତଙ୍କ ଜୀବନ ପାଇଁ ଯେ ତାହା ଅବଶ୍ୟମ୍ଭାବୀ ଆଚରଣରେ ତୋଳି ଧରିବା ପାଇଁ ଫୁଟି ତୋଳିବା ପାଇଁ ତାହା ଆଉ କହିବା ବିଶେଷର ବିଶେଷ ଆବଶ୍ୟକତା ନାହିଁ। ତେବେ ଶ୍ରଦ୍ଧେୟ ସଞ୍ଜୀବ ଭାଇ ରଖିଛନ୍ତି ଟପିକ ଯେ ଧରାବ ପୁରୁଷୋତ୍ତମଙ୍କ ଧରାବ ଚରଣ। ତେବେ ଯୋଉଠୁ ଗୋଟିଏ ଗୀତ ଏବେ ଆରମ୍ଭ ହେଇଥିଲା ଏବଂ ସେ ଗୀତଟି ସରିଲା ଯେ ସେ ଠାକୁରଙ୍କର ଆବିର୍ଭାବ ଘଟିଥିଲା ବୋଲି ମୁଁ ସେଇ ପ୍ରସଙ୍ଗକୁ ଟିକେ ଆଗେଇ ନେଉଛି ଆପଣମାନଙ୍କ ପାଖରେ। ସେ ପ୍ରସଙ୍ଗଟି ହେଉଛି ହିମାୟତପୁର ଗାଁ ଦାଣ୍ଡ ଠାକୁର ଗୋଟେ ଛୋଟିଆ ଗାମିଛା ଭଳି ଗୋଟେ ଜିନିଷ ପିନ୍ଧା ଯାଇଛି ଠାକୁରଙ୍କୁ। ଅଳ୍ପ ଏକଦମ କମ ବୟସ ଚାଲି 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 ଶିଖିଛନ୍ତି ଯେତେବେଳେ ଅଳ୍ପ ଅଳ୍ପ ଚାଲୁଛନ୍ତି ମାତା ମନମୋହନ ଦେବୀ ତାଙ୍କୁ ଚନ୍ଦନ ଚର୍ଚ୍ଚିତ କରିଦେଇଛନ୍ତି। ସେ ହିମାୟତପୁର ଗାଁ ଦାଣ୍ଡରେ ସେ ଦେଖୁଛନ୍ତି ଯେ ତାଙ୍କରି ଛୋଟ ଛୁଆଟି ଯେତେବେଳେ ଚାଲି ଚାଲି ଯାଉଛି ଜଣେ ଜଟାଜୁଟ ଧରି ସନ୍ନ୍ୟାସୀ ତାଙ୍କ ଆଗରେ ଆଣ୍ଠି ପଡ଼ିଛନ୍ତି ତାଙ୍କ ଅଣ୍ଟିରୁ ମୁଢି କାଢି ତାଙ୍କ ମୁହଁରେ ଦଉଛନ୍ତି ସେ ଖାଉଛନ୍ତି ଏବଂ ଯାହା କିଛି ଉଚ୍ଛିଷ୍ଟ ତଳେ ପଡୁଛି ସେ ମୁଢିକୁ ଅତି ଆନନ୍ଦରେ ସେଇ ଯୋଉ ସନ୍ନ୍ୟାସୀ ତାଙ୍କ ପାଟିରେ ପକଉଛନ୍ତି। ଏକଥା ଦେଖି ମାତା ମନମୋହିନୀ ଦେବୀ ଆସି ସେ ସେ ଠାକୁରଙ୍କୁ ତାଙ୍କ ପାଖରୁ ଟାଣି ନେଇ ତାଙ୍କର ଲୁଗା କାନିରେ ଢାଙ୍କି ଦେଇଥିଲେ ଏବଂ କହିଥିଲେ ଆପଣ ଜଣେ ଏତେ ବଡ଼ ସନ୍ନ୍ୟାସୀ ସାଧୁ ସନ୍ଥ ଆପଣ ଆସି ମୋର ଛୋଟ ଛୁଆଟି ପାଖରେ ଆଣ୍ଠି ପଡ଼ି ତାକୁ ମୁଢି ଦେଇ ଏବଂ ତାର ଅଇଁଠାକୁ ଆପଣ ଖାଉଛନ୍ତି ମୋ ଛୁଆଟିର ଅମଙ୍ଗଳ ହବ ନାହିଁ। ତାର ଉତ୍ତରରେ ସେ ସନ୍ନ୍ୟାସୀ ସେଦିନ କହିଥିଲେ ଆପଣଙ୍କର ସନ୍ତାନ ସିଏ ଆପଣଙ୍କର ସବୁ ଅଧିକାର ଅଛି ମୋଠୁ ଟାଣି ନେଇକି ଆପଣଙ୍କ ଲୁଗା କାନିରେ ତାକୁ ତାଙ୍କୁ ଘୋଡ଼ି ରଖିବା ପାଇଁ ସେ ଅଧିକାର ଆପଣଙ୍କର ଅଛି। କିନ୍ତୁ କାଲି ଯେତେବେଳେ ଲକ୍ଷ ଲକ୍ଷ ମଣିଷ ତାଙ୍କରି ଶ୍ରୀପାଦ ପଦ୍ମଶ୍ର ଗ୍ରହଣ କରି ଭକ୍ତିର ଅର୍ଘ୍ୟ ବାଢ଼ିଦେବେ ସେତେବେଳେ ଆପଣ କୋଉଠି ନେଇ ଲୁଚେଇ ରଖିବେ ଆପଣ ଏଇ ପୁଅକୁ? ସେ କଥା ହିମାୟତପୁର ଗାଁ ଦାଣ୍ଡରେ ଘଟିଥିଲା। ଆଜି ତାହା ଆମେ ଉପଲବ୍ଧି କରୁଛୁ ଶ୍ରୀ ଶ୍ରୀ ଠାକୁରଙ୍କ ଆବିର୍ଭାବ 134 ବର୍ଷ ପରେ କିଭଳି ଭାବରେ ଘଟି ଚାଲିଛି ତାଙ୍କର ଲୀଳା ଏବଂ କିଭଳି ଭାବରେ ଆଜି ଲୋକମାନେ ତାଙ୍କ ପାଖରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ଜୀବନରେ ଗୁରୁ ରୂପରେ ଗ୍ରହଣ କରୁଛନ୍ତି। ଏ ପ୍ରସଙ୍ଗରେ
आलोचना प्रसंगे जी अनुलेखक से हिमायतपुर हिमायतपुर रे गोटे सका जत शह लोकंर धाड़ी छुटी थाए से श्री ठाकुर पाखक घेरिकी ठिया जाए थांती अनेक अनेक भक्त अनेक प्रश्न पचारु थांती अनेक समस्या समाधान नौ थांती दूर रे ठिया से आलोचना प्रसंगे अनुलेखक जहाँ तक उपलब्धि को आसीला से ही दिन से भाव लिखी जमी लुब्ध मधुव्रत आसी से मधु फेणा को केन्द्र कर चारिपाखे घूरी बुलाती आज आज हिमायतपुर सत्संग सत्संग आश्रम आम आज से दृश्य देखुछ हिमायतपुर पुण्य भूमि ठिया है आम जो दृश्य देखुछु से दृश्य मनीष से बेसी देखी ना देखी दिने दक्षिणेश्वर देवदेवल देखी दिने नदियार बाटे घाटे देखी दिने आरबर मऊ प्रांतर देखी दिने जेरुजेलम अलीफ अरण्य देखी दिने सारनाथर स्तूप पाद मूले के देखी द्वापर गोप वृंदावन मथुर पुणी के देखी अयोध्यार राजपुरी हूँ से अमृत मांकर अमृत संचार पर्व अमृत संचारणा मुष्टिमय के लोकों मध्यम पहुंची जाए समग्र विश्व अनेक भाव विप्लव जा आज ही सृष्टि समग्र विश्व तेब एटा कथा तार परवर्ती अवस्था जिते बड़े श्री श्री ठाकुर इंग्राजी बाणी देवा आरंभ कले से इंग्राजी बाणी प्रथम भल्यूम दि मेसेज नामक पुस्तक जब प्रकाशित है तार मुखबंध लिखा को जाई तत्कालीन रीतिगाचार्य कृष्ण प्रसन्न भट्टाचार्य लिखी दि लाइफ ऑफ श्री श्री ठाकुर लाइक अल्पाइन ग्लेशियर मेल्ट्स इनटू इनफिनिटी ऑफ कलर एज इट प्रोसीड्स ऑनवर्ड्स हैज बीन ब्रेकिंग इनटू ए वैरायटी ऑफ चैनल्स ईच वन सॉल्विंग द प्रॉब्लम्स ऑफ ए पर्टिकुलर फेज ऑफ ह्यूमन नेसेसिटी अर्थात आल्प्स पर्वतमाला रा ग्लेशियर भड़ी बरफ स्रोत भड़ी श्री श्री ठाकुर जीवन जिते बड़े धीरे धीरे आग को जाऊँगी से बरफर स्रोत ग्लासियर जो आग को जाए जाए तरल आरंभ करे एवं से जो जल राशि सृष्टि हुए से सूर्य किरण प्रतिफलित हो असंख्य इंद्रधनुर बर्णाली सृष्टि करे एवं से असंख्य इंद्रधनुर बर्णाली धीरे धीरे जिते बड़े आग को प्रसारित हो चले से इंद्रधनुर बर्णाली तो फुटी फुटी थाए से जलधारा बाष्पीभूत जलकणा भितर किंतु से जलधारा आग को गला परे धीरे धीरे विभिन्न विभिन्न खंड रे विभिन्न धारा रे से विभक्त हो जाए विभक्त हो उषर मटीर शुष्कता को निरसन करे शस्य श्यामलिम हो जाए से उषर मटी से प्रति मनुष्य जीवन प्रति विभाग को परम दयाल श्री ठाकुर स्पर्श कर चली जिते जीवन धीरे धीरे आग को गति कर प्रत्येक विभाग उत्कर्षता सी निजर जीवन परिस्फुट कर भावना जिते श्री ठाकुर इंग्राजी बाणी देवा आरंभ करते तेज पुरुषोत्तम धरावतरण केते हुए हिमायतपुर भाई गोटे गाँव में जो गाँव को बर्षा दिन में जी हुए ना पद्म नदी कूल से गाँ काद पचपथ हो जाए से रास्ता से जगार आविर्भाव घटी श्री ठाकुर जन इंग्रज भक्त पचारे ठाकुर आम देखु विशेष भाव पुरुषोत्तम आविर्भाव सब घटू भारत बर्षे किंतु वेस्ट्रे वेस्टर्ण कंट्रीज मानकर से परिमाण से आविर्भाव घटू ना कहीं तर उत्तर श्री श्री ठाकुर कही जिते बड़े पूर्व दिगरे सूर्य उठे से पश्चिम सूर्य उठे ना अर्थात जिते बड़े भारत बर्ष रे सूर्य उठे जिते दिवस बोली कहू
ତାହେଲେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ରାତ୍ରି ସେତେବେଳେ ସେ ତ ଚନ୍ଦ୍ର ଉଠିପାରେ ତାର ପ୍ରତିଫଳନରେ ସେ ଆଲୋକିତ କରିଦେଇପାରେ ଯାହା ପରଜୀବନରେ ଆମେ ଦେଖିଲୁ ଆଚାର୍ଯ୍ୟ ପରମ୍ପରା ଭିତରେ ଆଚାର୍ଯ୍ୟ ଧାରା ଭିତରେ। ତେବେ ସେ ଶ୍ରୀ ଠାକୁରଙ୍କର ଯେଉଁ ଆବିର୍ଭାବ ଘଟିଥିଲା ହିମାୟତପୁରର ସେଇ ଗାଁରେ ଅଖ୍ୟାତ ପଲ୍ଲୀରେ, ସେତେବେଳେ ଆପଣମାନେ ଯେଉଁମାନେ ପଢ଼ିଥିବେ ତତ୍କାଳୀନ ସେଇ ଯେଉଁ ଇଷ୍ଟ ବେଙ୍ଗଲ ଯାହା ପରବର୍ତ୍ତୀ ଅବସ୍ଥାରେ ହେଇଯାଇଥିଲା ପୂର୍ବ ପାକିସ୍ତାନ, ତାର ଯଦି ଇତିହାସ ଆପଣମାନେ ପଢ଼ିବେ, ଗୋଟିଏ ବହି ପଢ଼ିବେ, ସେ ବହିଟିର ନାଁ ହେଉଛି ଦି ଟର୍ଚର୍ଡ ଆଣ୍ଡ ଦି ଡ୍ୟାମ୍ଡ, ଲାରି କଲିନ୍ସ ଆଣ୍ଡ ଡୋମିନିକ୍ ଲାପେରି ତାକୁ ଲେଖିଛନ୍ତି କୋ ଅଥର୍ସ, ଏବଂ ତାହା ପଢ଼ିଲେ ଆପଣ ଜାଣିପାରିବେ କିଭଳି ଜାଗାରେ ପରମଦୟାଲ ଶ୍ରୀ ଠାକୁର ଆସିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପ୍ରଶ୍ନ କରିଥିଲେ ଯେ ପୁରୁଷୋତ୍ତମ କୋଉ ଜାଗାରେ ଆବିର୍ଭୂତ ହୁଅନ୍ତି, ତାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେଉଁଠି ଦେଖନ୍ତି ସେ ଡିପେଷ୍ଟ କନ୍ସେନ୍ଟ୍ରେସନ ଅଫ୍ ଇଭିଲ୍ସ, ସେଇ ଜାଗାରେ ସେ ଅବତୀର୍ଣ୍ଣ ହୁଅନ୍ତି, ଡିପେଷ୍ଟ କନ୍ସେନ୍ଟ୍ରେସନ ଅଫ୍ ଇଭିଲ୍ସ। ଆଉ ଆପଣମାନେ ଶୁଣିଲେ ଆହୁରି ମଧ୍ୟ ଜାଣିବେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପ୍ରଥମ ଭକ୍ତ ଯିଏ ଆସିଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ସତ୍ସଙ୍ଗର ଆନ୍ଦୋଳନ ପ୍ରଥମ ରୂପରେଖ ନେଇଥିଲା ଯୋଉ ଭକ୍ତ ମାଧ୍ୟମରେ, ସେ ଥିଲେ କିଶୋରୀ ମୋହନ, ଗୋଟିଏ ଗୁଣ୍ଡା ବଦମାସ ଶ୍ରେଣୀର ଲୋକ। ଯଦିଓ ସେ ଘରେ ଆୟୁର୍ବେଦିକ ଚିକିତ୍ସା କିଛି କରୁଥିଲେ, କିନ୍ତୁ ଏଭଳି ଗୋଟିଏ କ୍ରାଇମ୍ ନାହିଁ ଯାହା ସିଏ କରୁନଥିଲେ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟରେ ସୁଦୀର୍ଘ 63 ବର୍ଷର ଜୀବନ ତାଙ୍କର ଯେଭଳି ଭାବରେ ଅତିବାହିତ ହେଲା, ଗୋଟିଏ ଗୁଣ୍ଡା ଶ୍ରେଣୀ ଗୋଟିଏ ଚରିତ୍ରହୀନ ଲୋକରୁ ତାକୁ ଯୋଉ ଉତ୍ତରଣ କରିଦେଲେ ଭକ୍ତ ଶ୍ରେଷ୍ଠ ଭକ୍ତ ବୀର ହିସାବରେ, ତାହା କଳ୍ପନା କରାଯାଇ ପାରେ ନା। ଏ ତାଙ୍କର ପ୍ରଥମ ଭକ୍ତର କାହାଣୀ। ତେବେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେଉଁମାନେ ଗ୍ରହଣ କରିଛନ୍ତି, ଯୋଉ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେମାନେ ପାଇଛନ୍ତି, ସେଇ ଅବସ୍ଥା ଭିତରେ ଦେଇ ସେମାନେ ଅନୁଭବ କରିଛନ୍ତି ଯେ ଏଇ ଅବସ୍ଥା ଭିତରେ ଯାହା ଯାହା କରିବାର କଥା ତାହା ପରମଦୟାଲ ଶ୍ରୀ ଶ୍ରୀ ଠାକୁର କରି କରି ଚାଲିଛନ୍ତି। ଏଭଳିକି ଜଣେ ଆମେରିକାନ ଭକ୍ତ କହିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କିଛି ଦିନ ତାଙ୍କ ସଂସ୍ପର୍ଶରେ ଆସିବା ଭିତରେ ସେ କହିଛନ୍ତି, ମୋର ଜେସସ୍ ଯଦି ଏଇଭଳି ସମୟରେ ଆବିର୍ଭୂତ ହେଇଥାନ୍ତେ, ସେ ଯାହା ଯାହା କରିଥାନ୍ତେ ତାହା ଶ୍ରୀ ଶ୍ରୀ ଠାକୁର କରି କରି ଚାଲିଛନ୍ତି ତାଙ୍କର ଜୀବନରେ। ଅଳ୍ପ ଦିନ ମାତ୍ର ରହଣି ତାଙ୍କର, ସେ ଅଳ୍ପ ଦିନ ରହଣି ଭିତରେ ଏତିକି ତାଙ୍କର ଅନୁଭବକୁ ଆସିଥିଲା ସେତେବେଳେ। ଏବଂ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ନିର୍ବିଶେଷରେ ତାଙ୍କ ଶ୍ରୀ ଚରଣ ତଳେ ଆଶ୍ରୟ ଗ୍ରହଣ କରିଥିଲେ ଅନେକ ଅନେକ ପରିମାଣ ଲୋକ, ଭକ୍ତ ଅନୁରାଗୀ, କେତେ ବୈଜ୍ଞାନିକ, କେତେ ରାଜନୈତିକ ନେତା, ତୁଙ୍ଗ ନେତା, ଏବଂ କେତେ ଯେଉଁମାନେ ହେଉଛନ୍ତି ସାହିତ୍ୟିକ ଦାର୍ଶନିକ, ସାଧାରଣ ମଣିଷଠୁ ଆରମ୍ଭ କରି ଧନୀ ନିର୍ଦ୍ଧନ ନିର୍ବିଶେଷରେ ସମସ୍ତେ ତାଙ୍କର ସେଇ ଅମୃତର ସ୍ପର୍ଶ ପାଇଛନ୍ତି, ସମସ୍ତଙ୍କୁ ଅମୃତର ସ୍ପର୍ଶ ଦେବା ପାଇଁ ଆସିଛନ୍ତି ସେ ଅମୃତମୟ ପୁରୁଷ, ଓ ଅମୃତ ଉତ୍ସାରଣ କରିଦେଇଛନ୍ତି ପ୍ରତିଟି ମଣିଷ ଜୀବନରେ। ତେବେ ଏହି ପ୍ରସଙ୍ଗରେ ଯୋଉ ଧରାବତରଣ କଥା ଲେଖାଯାଇଛି, ଏ ବିଷୟରେ ଆଲୋଚନା କରିବାର ଅଛି। ଧରାବତରଣ ତ ସେଇ ଜାଗାରେ ତାଙ୍କର ହୁଏ। ଏ ପ୍ରସଙ୍ଗରେ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଶ୍ରୀ ଚୈତନ୍ୟ ଯେତେବେଳେ ଆବିର୍ଭୂତ ହେଇଥିଲେ ଏବଂ ହରିନାମର ପ୍ରଚାର ପ୍ରସାର କରିବାକୁ ଆରମ୍ଭ କଲେ, ତାଙ୍କର ନିତ୍ୟାନନ୍ଦ ଯେ ତାଙ୍କର ଭକ୍ତ, ତାକୁ ସେ କହିଥିଲେ ଯେ ଆପଣମାନେ ଜାଣନ୍ତି ସେ କଥା, ପ୍ରଭୁ କହେ ନିତ୍ୟାନନ୍ଦ, ଜୀବ ସବୁ ହରିଲ ଅନ୍ଧ, କେଉ ନା ପାଇଲ ହରି ନାମ, ଏକ ନିବେଦନ ତରେ ନୟନେ ହେରିବି ଜାରେ, କୃପା କରେ ଲାଇବି ନାମ। ସେଠି ସେ ପାଲଟା ପ୍ରଶ୍ନ ପଚାରିଥିଲେ, କୃପା କରି ମୁଁ କୋଉ ନାମ ଦେବି ତାଙ୍କୁ, ସେମାନେ ତ ତତ୍ତ୍ୱମସିରେ ବ୍ୟସ୍ତ, ନିଜେ ହେଉଛନ୍ତି ସେଇ ଅଦ୍ୱୈତ, ନିଜେ ସେଇ ବ୍ରହ୍ମ, ନିଜେ ସବୁକିଛି ସେମାନେ, ତତ୍ତ୍ୱମସି ତତ୍ତ୍ୱମସି ତୁମେ ସେଇ ବ୍ରହ୍ମ, ସେମାନେ କାହାର ନାମ କହିବେ, କାହାକୁ ଉପାସନା କରିବେ, ତତ୍ତ୍ୱମସି ତତ୍ତ୍ୱମସି ତୁମେ ଯିଏ ସେ ସିଏ, ତୁମେ ହିଁ ସେଇ ପରମ ପୁରୁଷ, ତୁମେ ହିଁ ସେଇ ଈଶ୍ୱର, ତୁମେ ହିଁ ସେ ଏକେଶ୍ୱର, ଆଉ ଦୁନିଆରେ ଦ୍ୱିତୀୟ କିଛି ନାହିଁ, ମୁଁ କାହାକୁ ହରିନାମର କଥା କହିବି। ସେ ଚୈତନ୍ୟ ଦେବ କହିଥିଲେ, ତତ୍ତ୍ୱମସି ତତ୍ତ୍ୱମସି ମାନେ ତତ୍ତ୍ୱମସି, ତୁମେ ହେଉଛ ସେଇ ବ୍ରହ୍ମ। ତତ୍ତ୍ୱମସି ଶବ୍ଦର ଅର୍ଥ ତାହା ନୁହେଁ, ତତ୍ତ୍ୱମସିର ଶବ୍ଦର ଅର୍ଥ ତତ୍ସତ୍ୱମସି, ତୁମେ ତାଙ୍କର ଅଛ, ସେ ଅଛନ୍ତି ବୋଲି ତୁମେ ଅଛ, ତୁମେ ତାଙ୍କର ସତ୍ତାର ଅଂଶ ହେଇପାର, କିନ୍ତୁ ସେ ଅଛନ୍ତି, ସେ
ସେଥିପାଇଁ ପ୍ରତିଟି ଲୋକ ପାଖରେ ତୁମକୁ ହରିନାମ ପ୍ରଚାର ପ୍ରସାର କରିବାକୁ ପଡ଼ିବ ଏବଂ ଏଇ ଯେଉଁ ହରିନାମର କଥା ମୁଁ ତୁମକୁ କହୁଛି ତାପରେ ଆଉ ଯେ ଦୁଇଟି ନାମ ଆଉ ଯେ ଗୋଟିଏ ନାମ ଅଛି ସେଇ ନାମ ଯେ ତୁମର ଏବେ ଆବଶ୍ୟକ ନାହିଁ ଯେବେ ଆବଶ୍ୟକ ସେତେବେଳେ ମୁଁ ହିଁ ଆବିର୍ଭୂତ ହେଇକି ତୁମକୁ ଦେବି ଏ କଥା ନେଇକି ସେ ହିଁ କହିଥିଲେ ସେତେବେଳେ ଶ୍ରୀ ନିତ୍ୟାନନ୍ଦକୁ ବୃନ୍ଦାବନ ଦାସ ଠାକୁରଙ୍କ ଲିଖିତ ଚୈତନ୍ୟ ଚରିତ୍ର ମୃତ ଯଦି ଆପଣମାନେ ପଢ଼ିବେ ସେଥିରେ ଏଇ କଥା ଲେଖା ଅଛି ସର୍ବକାଳେ ତୁମରା ସକଲ ମୋର ଅଙ୍ଗ ଏଇ ଜନ୍ମ ହେନନା ଜାଣିବା ଜନ୍ମ ଜନ୍ମ ଏଇ ଜନ୍ମେ ଜନ ତୁମି ତୁମି ଜନ ତୁମି ସର୍ବେ ଆମ ସଙ୍ଗେ ନିରବଧି ଆସ ସଂକୀର୍ତ୍ତନ ସୁଖ ରଙ୍ଗେ ଏଇ ମତ ଅଛେ ଆର ଦୁଇ ଅବତାର କୀର୍ତ୍ତନେ ଆନନ୍ଦ ରୂପ ହୋଇବା ଆମାର ସାହିତ୍ୟ ତୁମି ସବ ସେଇ ଏଇ ମତ ରଙ୍ଗେ କୀର୍ତ୍ତନ କରିବା ସଦା ସବା ସଦା ସର୍ବେ ଆମ ସଙ୍ଗେ ତେବେ ଏଇଭଳି ଭାବରେ ଆସିବ ଏବଂ ଏଇ ହରି ନାମ ନୟରେ ନିତାଇ ଆର ଏକ ନାମ ଆଛେ ଏଇ ନାମ ନିଏ ଯାବେ ତୁମେ ଓଇ ନାମେର କାଛେ ଏ କଥା ତତ୍କାଳୀନ ପାଞ୍ଚଶହ ବର୍ଷ ତଳର ଘଟଣା ଏ କଥା ଲିଖିତ ହେଇକି ଅଛି ଆମେ ଜାଣୁ ଶ୍ରୀ ଚୈତନ୍ୟଙ୍କ ପରେ ଶ୍ରୀ ରାମକୃଷ୍ଣ ପରମହଂସ ଏବଂ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଦିବ୍ୟ ଭାବଧାରା ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଜୀବନରେ ଯେଭଳି ଭାବରେ ଜୀବନରେ ଯେଭଳି ଘଟଣା ଘଟିଥିଲା ଅନେକ ଅନେକ ଘଟଣା ଶ୍ରୀ ଚୈତନ୍ୟ ଦେବଙ୍କ ଜୀବନରେ ଯାହା ଯାହା ଘଟିଥିଲା ସେ ଶ୍ରୀ ଠାକୁରଙ୍କ ଜୀବନରେ ସେଇ ସେଇ ଘଟଣା ଗୁଡିକ ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ଘଟି ଚାଲିଥିଲା ଏବଂ ଯେଉଁମାନେ ଶ୍ରୀ ଚୈତନ୍ୟଙ୍କର ଭକ୍ତ ତାଙ୍କ ଭିତରେ ଜଣେ ତାଙ୍କ ଭିତରେ ଯିଏ ମୁଖ୍ୟ ଥିଲେ ସେତେବେଳେ ହିମାୟତପୁର ସତସଙ୍ଗ ଆଶ୍ରମ ସେ ଅଞ୍ଚଳରେ ସେ ଥିଲେ ଶ୍ରୀମଦ ଗୋସ୍ୱାମୀ ସତୀଶ ଚନ୍ଦ୍ର ଗୋସ୍ୱାମୀ ଯିଏ ହେଉଛନ୍ତି ଅଦ୍ୱୈତ ମହାପ୍ରଭୁଙ୍କର 14ତମ ପିଢ଼ି ତାଙ୍କର ହଜାର ହଜାର ଭକ୍ତ ଶିଷ୍ୟ ଥିଲେ କିନ୍ତୁ ପରମ ଦୟାଳୁ ସେ ଶ୍ରୀ ଠାକୁରଙ୍କୁ କୀର୍ତ୍ତନ ସମୟରେ ତାଙ୍କର ଏଇପରି ଅପରୂପ ଦୃଶ୍ୟ ଦେଖି ଆନନ୍ଦ ରୂପ ଦେଖି ସେ ତାଙ୍କୁ ଚିହ୍ନି ପାରିଥିଲେ ଏ ହେଉଛନ୍ତି ସେଇ ଯିଏ 500 ବର୍ଷ ତଳେ କହିଥିଲେ ଯେ ମୋର ଦୁଇଟି ଅବତାର ଅଛି ବୋଲି ଏବଂ ସେ ତାଙ୍କରି ପାଖରେ ତାଙ୍କର ଶ୍ରୀଚରଣରେ ଶ୍ରୀପାଦପଦ୍ମ ଆଶ୍ର ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ହଜାର ହଜାର ଶିଷ୍ୟଙ୍କୁ ଆଣିକି ତାଙ୍କ ପାଖରେ ଅର୍ପଣ କରିଦେଇଥିଲେ ସେ ଠାକୁରଙ୍କୁ ସେ ଜୀବନରେ ଗ୍ରହଣ କରିଥିଲେ ଅଦ୍ୱୈତ ମହାପ୍ରଭୁଙ୍କର ଚତୁର୍ଦ୍ଦଶ ପିଢ଼ିର ଏଇ ଲୋକ ଏବଂ ଆପଣମାନେ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ସେ ଠାକୁର ଯେତେବେଳେ ହିମାୟତପୁର ସତସଙ୍ଗ ଆଶ୍ରମ ଛାଡ଼ି ଦେଇଥିଲେ ଏଇ ଆଙ୍କରି ଦାୟିତ୍ୱରେ ଦେଇଥିଲେ ସତସଙ୍ଗ ଆଶ୍ରମକୁ ଆଙ୍କରି ଦାୟିତ୍ୱରେ ଛାଡ଼ି ଆସିଥିଲେ ସତସଙ୍ଗ ଆଶ୍ରମକୁ ତେବେ ଶ୍ରୀ ଚୈତନ୍ୟ ଚୈତନ୍ୟ ଦେବଙ୍କର ଜୀବନର କଥା ଯେଉଁମାନେ ପଢିଛନ୍ତି ଜାଣିଛନ୍ତି ଏବଂ ତ ପରମ୍ପରାକ୍ରମେ ତାଙ୍କର ଭକ୍ତମାନଙ୍କ ଭିତରେ ଯୋଉ ରକ୍ତ ଧାରା ଭିତରେ ଯାହା ଗଢି ଆସିଛି ସେହି ଅବଲୋକନ କରିପାରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କୁ ଆଉ ରାମକୃଷ୍ଣ ପରମହଂସଙ୍କ ଜୀବନରେ ସେଇଭଳି ଘଟଣା ଘଟିଥିଲା ଯାହା ଘଟିବାକୁ ଆରମ୍ଭ କରିଥିଲା ପରମ ଦୟାଳୁ ଶ୍ରୀ ଠାକୁରଙ୍କର ଜୀବନରେ ଯେଉଁମାନେ ଶ୍ରୀ ରାମକୃଷ୍ଣଙ୍କ ଜୀବନରେ ପାଇବା ପାଇଁ ବ୍ୟାକୁଳ ହେଇଯାଇଛି ତାଙ୍କର ଦେହାନ୍ତ ପରେ ତାଙ୍କୁ ଦେଖିବାର କୌଣସି ମାନେ ବାଟ ହିଁ ନଥିଲା ସେଇ ବାଟ ଭିତରେ ଖୋଜିଥିଲେ ସେମାନେ କାହାକୁ ରାମକୃଷ୍ଣଙ୍କ ତାହା କାହା ଭିତରେ ଦେଇ ସେ ତାଙ୍କୁ ତାଙ୍କର ଗୁରୁଙ୍କୁ ଉପଲବ୍ଧି କରିବେ ଅନେକ ଅନେକ ଜିଜ୍ଞାସୁ ଆସିଥିଲେ ସେ ଶ୍ରୀ ଠାକୁରଙ୍କ ପାଖକୁ ଆପଣମାନଙ୍କୁ ମୁଁ କହି ରଖେ ଆପଣମାନେ ଜାଣନ୍ତି ସେ କଥା ସେ ଶ୍ରୀ ଠାକୁରଙ୍କ ପିଠିରେ ଗୋଟିଏ ସେ ଶ୍ରୀ ଠାକୁରଙ୍କୁ ଯେତେବେଳେ ଘୋଡ଼ା ଗାଡ଼ିରେ ଯାଉଥିଲେ ଘୋଡ଼ା ଗାଡ଼ିର ଚାବୁକ ମାଡ଼ ଯେଭଳି ଶ୍ରୀ ଶ୍ରୀ ଠାକୁରଙ୍କର ପିଠିରେ ବସିଥିଲା ଠିକ ସେଇଭଳି ଅନୁରୂପ ଘଟଣା ଘଟିଥିଲା ଶ୍ରୀ ରାମକୃଷ୍ଣଙ୍କ ଜୀବନରେ ଯେତେବେଳେ ସେଇ ଦକ୍ଷିଣେଶ୍ୱର ମନ୍ଦିରରେ ବସି ସେ ଚାହିଁଥାନ୍ତି ଗଙ୍ଗା ନଦୀକୁ ପାଖରେ ତାଙ୍କର ଭଣଜା ହୃଦୟ ଥାଆନ୍ତି ସେଇ ସମୟରେ ଗୋଟିଏ ଡଙ୍ଗା ଭିତରେ ଦୁଇ ଜଣ ଯିଏ ଯାଉଛନ୍ତି ନାବିକ ସେ ଡଙ୍ଗା ଭିତରେ ତାଙ୍କ ଭିତରେ କଳହ ହେଇଛି ଜଣେ ସେ ଯୋଉ ତାର ଯୋଉ ଆହୁଲା ସେ ଆହୁଲାରେ ପିଟି ଚାଲିଛି ଆର ଗୋଟେ ଲୋକକୁ ରାମକୃଷ୍ଣ ପରମହଂସ ଆହ ଆହ ଆହା ବୋଲି ଚିତ୍କାର କରୁଛନ୍ତି ଆ ପାଖରେ ହୃଦୟ କହୁଛି କଣ ହେଲା ମାମୁଁ କାହିଁକି ତୁମର ଏଇ ଚିତ୍କାର କାହିଁକି ତୁମର ଏଇ ଚିତ୍କାର ଏଠି ନା ଏଇ ଯେ କିଛି ଦେଖନା ଦେଖନା ସେଠି କଣ ହଉଛି ସେ ଦେଖୁଛନ୍ତି ଗଙ୍ଗା ନଦୀ ଭିତରେ ଗୋଟିଏ ଡଙ୍ଗାରେ ଗୋଟେ ଆହୁଲାରେ ପିଟୁଛି ଜଣେ ଆଉ ଜଣକୁ ଏବଂ ସେ ଦେଖୁଛନ୍ତି ରାମକୃଷ୍ଣ ପରମହଂସ ପିଠିରେ ସେଇ ରକ୍ତିମ ଦାଗ ଯାହା ହେଇଥିଲା ପରମ ଦୟାଳୁ ଶ୍ରୀ ଠାକୁରଙ୍କର ପିଠିରେ ଗୋଟେ ଘୋଡ଼ା ଉପରେ ଚାବୁକ ମାଡ଼ ହଉଥାଏ ତାକୁ ଗ୍ରହଣ କରି ନେଇଥିଲେ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଏ ଗୋଟିଏ ଘଟଣା ନୁହେଁ ଅନେକ ଅନେକ ଘଟଣା ଘଟିଛି ଯାହାକୁ ଯେଉଁମାନେ ପଢିଛନ୍ତି ଜାଣିଛନ୍ତି ଏସବୁ କଥା ସେମାନେ ପହଞ୍ଚିଛନ୍ତି ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଇଭଳି ଆଉ ଗୋଟିଏ ଘଟଣାର କଥା ମୁଁ ଆପଣମାନଙ୍କୁ କହୁଛି ସେ ଘଟଣାଟି ହେଉଛି ଯେ ଶ୍ରୀ ଶ୍ରୀ ଠାକୁର ଆଉ ରାମକୃଷ୍ଣ ପରମହଂସଙ୍କ ଭିତରେ ଯୋଉ ଘଟଣା ଭଳି ଘଟିଥିଲା ରାମକୃଷ୍ଣ ପରମହଂସଙ୍କର ଗୋଟିଏ ଫଟୋ ଆପଣମାନେ ଦେଖିଥିବେ ଗୋଟିଏ ଫଟୋ ଯେମିତି ଆମେ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବର୍ମା ଏ ପାଖରେ ପରମ ପୂଜ୍ୟବାଦ
श्री श्री बरदा फटो रखे उपासना करुछु एमती विग्रह थी फटो आप देखिथे मधे रामकृष्ण परमहंस गोटे पाखे शारदा फटो आ गोटे पाखे विवेकानंद फटो जो रामकृष्ण परमहंस जो फटोटी जितने अच्छी से फटो गुड़ा समाधि समय फटो समाधिस्थ जो सी से समय से फटो टी उत्तोलन कर फटो टी सन्निवेश परमदयाल से ठाकुर जो पुरी अवस्थान करुले फटो जो समुद्र कूल से फटोग्राफर कही आपर आखि उठिला ना आउ थे आपर फटो नि ठाकुर के से फटो को भलकर धोई देख ठीक उठी थी आपड़ मैंने जानते घटना जो से फटो टी धुआ देता श्री श्री ठाकुर देखा जाता देखते आपंकर फटो एम दिशुच्छे आप आखि एम दिशु श्री श्री ठाकुर कहते यही आखि दुटी जदि मोर था मु सारा विश्व को भूल जाती आखि तो तुमर ये चेहरा तो तुमर मुझे पूरी समुद्र तटरे तो तुमरी उपस्थित तुमरी तो फटो एवं तुम्हें कह आखि दुटी जदि मोर था समग्र विश्व को भूल जाती परम दयाल श्री श्री ठाकुर पाक आसी जड़े क्रिमिनाल आडभोकेट लाल बिहारी लाल आपण मैंने जानी थे जिते बड़े परम पूज्यपाल श्री श्री बरदा छोड़ अरेस्ट कर मिथ्या केस ठाकुर जिते हिमायतपुर सत्संग आश्रम छाड़ी देवघर जाते तार चार पांच वर्ष पर घटना बावन मसीह घटना जहाँ उन्नीस बावन मसीह घटना जहाँ मोर मन पड़ी ये केस लड़ाप आसी क्रिमिनाल आडभोकेट लाल बिहारी लाल थे कोर्टे से अपियर कले चार्ज था 1000 रुपीज जिते बड़े थे कोर्टे से अपियर करेंगे 1000 रुपीज चार्ज ने 18 दिन चली से केस एवं सीए प्रथम दर्शन कथा प्रकाश कर तत्कालीन सेक्रेटरी ज्ञानेन्दु विकास गोस्वामी सांगे सहित जिते बड़े श्री श्री ठाकुर को प्रथम दर्शन करी से गाड़ी बस नहींजे कोर्ट को एवं से गाड़ी बस भितर से श्री श्री ठाकुर आखिर तीव्र आकर्षण ताक एड़ दबा सहज नुहे ये आकर्षण एभली अनन्य आकर्षण जे जी से आकर्षण में पड़ी दृष्टि जहाँ पड़ी से आड़ी आसी पार ना एवं आउ मैं देखी दुईट व्यक्तित्व गोटे व्यक्तित्व अति साधारण प्रति मनीष सहित से मिशुंट कथबार्ता कर समस्त सहित आलाप आलोचना करु गोटे व्यक्तित्व जो थे से विश्व चेतन तन्मय विश्व चेतन द्रवीभूत ये दुईट व्यक्तित्व मुझे देखी अनेक अपराधी को आखि मुझे देखी अनेक अपराधी को देखी अनेक साधुसंत को देखी किंतु जड़े लोक मु जीवन में केवे देखी ना ये आखिर आकर्षण ये व्यक्तित्व संभव नुह कहा पाखे कारण मुझे जो क्रिमिनाल आडवोकेट बहुत बहुत लोकं क्राइम साक्ष्य प्रदान कैं साक्ष्य को प्रमाण भी कै इतना से श्री रामकृष्ण परमहंस जो कथा जो समाधि काल फटो को देखिक से कही फटो समग्र विश्व में दिने पूजित हम परम दयाल श्री श्री ठाकुर कही जो फटो ये आखि दुटी जो मोर था मु समग्र विश्व को भूली जाइ था श्री श्री ठाकुर कथा तेरे रामकृष्ण परमहंस को जी जीवन में पाइबा जार तीव्र आकर्षण थी से गोटे अनेक व्यक्तित्व से श्री ठाकुर पाखे जड़े दिव्य अनुभव लिखा को जा लिखि था रामकृष्ण परमहंस को जीवंत पाइबार क्षुधा श्री श्री ठाकुर सान्निध्य को आसी प्रत्येक महापुरुष को विशेष भाव रामकृष्ण देव को मु अनुभव एवं उपभोग कर पारी तेणु अनंत कोटी वर्ष व्यापी सुप्रलंबित विवर्तन कठोर मधुर विचित्र बर्णाढ्य लीलार निगुड़ सूत्र और तात्पर्य को मुलब्धि करने को सक्षम हो के संभव ही ना जदि परम दयाल श्री श्री ठाकुर जीवन में पाई ना भितर रामकृष्ण परमहंस को श्री चैतन्य देव को अवलोकन कर जो मैंने ख्रीस्टन भक्त से श्री श्री खाली कही ना श्री श्री ठाकुर से भाई भक्त को कही आई विल मेक यू वेरी क्लोज टू जेसस एवं यही तुमको शुणेदेवी जेसस जो बड़े कृषबिद्ध होते कौ मंत्र से उच्चारण करुले आई सो एवं तुमको शिखेदेवी तुम शुणेदेवी यू कैन हियर इट ये मन मन भावुले इट इज हाउ इज इट पसिबल जेसस क्राइस्ट 2000 वर्ष तलर लोक
2000 वर्ष तलर तांको कुशबिद्ध कर जायतिला बेले जो मंत्र से उच्चारण करथिले आपण मते सुनै देबे हाउ इज इट पॉसिबल यू सी व्हाट इज हैपनिंग इन योर लाइफ ताहा ही घटीथिला से लोकर नाम थिला इज ए स्पेंसर से विचारित होइ जायतिला एक कथा सुनी से ठाकुर ने दर्शन करिवक आसीथिले ए घटना घटी सरिया पर तांकर जीवन रे पंजाब रे गोटे निछाटिया निछाटिया तांतर रे रातिर शेष मुहूर्त ध्यान कर अवस्था आसवा पर से ठाकुर कहते आज ये जो बड़े पंजाब से जगह थी तुम कान ये शब्द शुभुला ना यही मंत्र उच्चारित होता ना अनुरणन घटुला ना से चमकी पड़ी कह ठाकुर आपड़ कमी जान लें ठाकुर रहस्यमय हस कि उच्चारण ना रहस्यमय हस अर्थात मुझे सही यू टू रियलाइज इट जहा पूज्य विनायक भाई कहले आज अवर्तमान आचार्य परंपरा भितर दे जो सड़ ऐश्वर्य अधिकारी हार जो प्रयास जो भक्ति जो भावना आम भितर सृष्टि हवा कथा बाणी भितर जीवंत दर्शन करिवार जो कथा से कथा को आपण मैंने समस्ते हृदयंगम करेंगे और विशेष भाव से कथा को बढ़ेवा चाहूना कि गोटे कथा शेष कहवाक चाहूँगी जड़े इंग्रेज भक्त से ठाकुर पचारे से कथा कह मोर वक्तव्य सारीदेवी समय तो बहुत होगला तेरे से कथा हूँ से भक्त पचारे ठाकुर व्हेन गॉड इज हेल्पलेस केते बेले ईश्वर असहाय से ठाकुर के प्रश्न व्हेन गॉड इज हेल्पलेस तत्क्षणात तार उत्तर से ठाकुर देते When his devotees, his disciples are helpless, then and there God is helpless. Bhakta de huye, sakta se huye. Jutitar bhakta, jutitankar bhakta, puts helpless. Osahaya. Se jagare, ishwar hochana osahaya. Kichi kari paribane se jani chile bhi. Sabu kichi, tanka hata pakar thile bhi se kichi kari paribane. Kahenge, ishta tantri na hale tui, prabhruti tantri habi. जन जदि इष्टतंत्री न हुए से प्रवृत्ति तंत्री हब ही से ठाकुर कही तुम्भ मान को मो पाखर विदा करदेक विदा दवा को मु चाहे ना मोर बुक फाटी पड़े से ठाकुर एक उच्चारण करते मु त्रिकुटीर ऊपर को उठी प्रलयर गर्जन शुणी एवं से गर्जन एभली जबकि महाप्रलय होंतु से मोर बुक कंपी उठी ना कमर उल्लंफन क्रोधर तीव्र ताड़न कामर उल्लंफन क्रोधर तीव्र ताड़न मो छाती केते बेले ही कंपी उठे ना किंतु जिते बेले तुम मान मो पाखर चली जबार समय आसी मोठर मगुणी मागि विदाय मगुच आम चली जीव बोली मो अंतर मो छाती फाटी फाटी पड़े मुझे सह्य कर पारे ना आपण मैंने जान भी थे से ठाकुर को प्रणाम करके लोक मैंने जाती पाख से आमको कहे हाँ जाओ बोली बेक फुली जाऊ था एते लोकंकर प्रणाम ग्रहण करिवार भीतर दे सेतिपय ठाकुर कहुतले काहे कि तंकर होय जने भक्त प्रश्न पचारि थिला काहे कि आपण बुक भागी फाटी पड़े ठाकुर कहितले एथि पय जे काले मो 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 पाखर दूर को चली गले प्रवृत्तिर फासरे पड़ी तुम्हें तुम इच्छा अनुसार चलो मत भूली जीव मो कथा तुम मन रहिबो नाही सेतेबेले तुम विपद पड़े मुझे सब जिन सब जानते भी मुझे किपरि ना से कथा को मानिक चलता जीवन भितर धरिकी चलवा भितर आम जीवन रुकि आसकि उत्तरण आम जीवन भितर घटव से ठाकुर यहाँ कहते मथारे थाए जदि तार आदर्श हृदय थके गभर विश्वास आदरे थाए अदम्य चलार बेग असाध्य साधन से करोकि पारे ना आम जीवन से जीवन हो आमर मस्तिष्क आदर्श रहू एवं छाती थाऊ रहू गभर विश्वास ताभितर जीवन उत्तरण संभव एवं परम पूज्यपाल श्री श्री दादा जो आह्वान देखते जो 3.5 कोटी दीक्षार कथा ताकि आम जीवन आम करबदे आम प्रचेषा करवा चेष्टावान हवा और से ठाकुर आई ताल नवमी तिथि से भावना आम भितर को आसब तुम्हें खुशी हो से खुशी हे से खुशी हवा भाव आम जीवन उत्तर आसब तुम्हें खुशी हम ये मो साधना
ଏଇ ମୋ ଜୀବନ ବ୍ରତ କ୍ଷୁଦ୍ରେ ଧାରା ସମୁସାଗର ସଙ୍ଗମେ ହେବ ପୁଣ୍ୟ ପୁଲକିତ ଜୀବନେ ଆସିବ ନବ ଉତ୍ତରଣ ବ୍ୟର୍ଥ ବାସନା ତେଜି ତୁମେ ଭରିଦେବ ମୋ ସାରା ଜୀବନେ ତୁମ ବୈଭବ ରାଜି ତୁମ ବୈଭବ ରାଜି। କେତେବେଳେ କୋଉ ଭାବନାରେ ଆସିଥିଲା ଏ ପଦଟି ମୁଁ ଲେଖିଦେଇଥିଲି ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସୁଖରେ ରହନ୍ତୁ ଶାନ୍ତିରେ ରହନ୍ତୁ ଆନନ୍ଦରେ ରହନ୍ତୁ ପ୍ରତିଟି ମୁହୂର୍ତ୍ତରେ ଠାକୁରଙ୍କୁ ନେଇ ରହନ୍ତୁ ତାଙ୍କୁ ଧରି ଆମ ଜୀବନ ସେମିତି ଆମ ଜୀବନ ଯେମିତି ଆନନ୍ଦରେ ସୁଖରେ ଶାନ୍ତିରେ ଭରିଯାଏ। ଜୟ ଗୁରୁ। ଆଜ୍ଞା ପ୍ରଣାମ କରୁଛି ଜୟ ଗୁରୁ ଜଣାଉଛି ଆଜିର ଶୁଭ।